ଆଜି ବନେଇବା ନିରାମିଷ ମାଛ ଝୋଳ। ତ ଆପଣମାନେ ତ ଏମିତି ବେସନ ଆଳୁ ତରକାରୀ ଖାଉଥିବେ, ତ ଆଜି ଗୋଟେ ଅଲଗା ପ୍ରକାର ବନା ହେଇଛି। ଦେଖନ୍ତୁ, ଫାଷ୍ଟ କରେଇରେ ଆମେ ତେଲ ନେଇ ନେବା। ତେଲରେ କିଛି ଜୁଆଣି ଆଉ ଜିରାକୁ ପକାଇବା। ସୋରିଷକୁ ପକାଇକି ଭଲ ଭାବରେ ତାକୁ ଟିକେ ଭାଜି ନେଲା ପରେ ସେଇଥିରେ ଆଳୁକୁ ପକାଇବା। ଆଳୁ ହେଇଗଲା ପରେ ହଳଦୀ, ଲୁଣ ଦେଇକି ଆଉ ଲଙ୍କା ଗୁଣ୍ଡ ଦେବା। ସେଥିରେ ଦେଇକି ତାକୁ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ତାକୁ ସିଝିବା ପାଇଁ ଟିକେ ସମୟ ଆମେ ଢାଙ୍କି ଦେଇଥିଲୁ ଆଉ ଆଳୁକୁ ପୁରା ସରୁ ସରୁ କାଟି ନେଇଥିଲୁ। ଭଜା ହେଲା ପରେ ସେଇ ତେଲରେ ହିଁ ଆମେ ରସୁଣ, କଞ୍ଚା ଲଙ୍କା ଦେଇକି ତାକୁ ମିଶାଇ ଦେବା। ମିଶାଇ ସାରିଲା ପରେ ସେ ଯେଉଁ ଆଳୁକୁ ସାଇଡ଼୍ କରି ରଖିଥିବା, ତାକୁ ବି ଭଲ ଭାବରେ ତା ସାଙ୍ଗରେ ମିଶାଇ ଦେବା। ମିଶାଇ ସାରିଲା ପରେ ଏପଟେ ଆମେ ଗୋଟେ ବେଟର୍ ପ୍ରସ୍ତୁତ କରିକି ରଖିଥିବା ବେସନର, ତାକୁ ମିଶାଇବା। ସେଇଥିରେ ମିଶାଇକି ତାକୁ ଦେଖନ୍ତୁ, ଗୋଳେଇ ଦେବା ଭଲସେ, ମାନେ ନାଡ଼ି ଦେବା। ନାଡ଼ିଲା ପରେ ସିଏ ଗୋଟେ ମାନେ do ଫର୍ମରେ ହେଇଯିବ। ଦେଖନ୍ତୁ, ହେଇସାରିଲା ପରେ ତାକୁ ଧୀରେ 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 ଏମିତି ଲୋ ଫ୍ଲେମ୍ରେ ଆମେ କରିବା। କଲା ପରେ ଗୋଟେ do ଫର୍ମରେ ଆସିଗଲା। ଦେଖନ୍ତୁ, ଆସିଲା ପରେ ଗୋଟେ ଥାଳିରେ ତେଲ ନେଇକି ଆମେ ତାକୁ ସେଇ ଥାଳିକୁ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ଭଲ ଭାବରେ ତାକୁ ପୁରା ସମାନ କରିଦେଲା ପରେ ଆମେ ଏବେ ମସଲା ପ୍ରିପେୟାର କରିବା ତା ତରକାରୀ ପାଇଁ। ପିଆଜ, ଟମାଟୋ, ରସୁଣ ଆଉ ଅଦା, ତାକୁ ଏକା ସହିତ ଗ୍ରାଇଣ୍ଡିଙ୍ଗ କରିସାରିକି ଗୋଟେ ବଢ଼ିଆ ପେଷ୍ଟ ବନେଇ ନେବା ମସଲାର। ଏପଟେ ତାପରେ ସେ ଯେଉଁ ପ୍ରସ୍ତୁତ କରି ରଖିଥିବା ଯେଉଁ ବେସନ ଆଉ ଆଳୁକୁ, ତାକୁ ଗୋଟେ ଗୋଟେ ପିସ୍ ଛାଣିଦେବା। ଦେଖନ୍ତୁ, ଆପଣ ଯେଉଁ ହିସାବରେ କାଟିପାରିବେ। ତ ଆମେ ଏଇ ହିସାବରେ କାଟିଛୁ ତାକୁ, ପୁରା ମାଛ ପିସ୍ ଭଳିଆ ହେଇଛି। ଏଇଟା ମାନେ ଗୋଟେ ଆଳୁ ବି ଯଦି ଆପଣଙ୍କ ଘରେ ଥିବ, ତାହେଲେ ସରୁ ସରୁ କାଟି ଆପଣ ବହୁତ ସାରା ତରକାରୀ ବନେଇ ପାରିବେ ଆଉ ବହୁତ ଟେଷ୍ଟ ଲାଗିବ। ମାଛ ଭଳିଆ ପୁରା ତା'ର ଟେଷ୍ଟ ଆସିବ। ତ ମସଲା ହେଇଯାଇଛି। ମସଲା ଆମେ ପକାଇଦେବା। ମସଲାରେ ଲଙ୍କାଗୁଣ୍ଡ, ହଳଦୀ, ଧନିଆ ପାଉଡ଼ର ପକାଇକି ତାକୁ ଭଲ ଭାବରେ କଷିଦେବା। କଷିଲା ମସଲାରୁ ତେଲ ଛାଡ଼ିଗଲା ପରେ ସେଇଥିରେ ଆମେ କସ୍ତୁରୀ ମେଥି ଦେବା। କସ୍ତୁରୀ ମେଥି ଦେଇ ସାରିଲା ପରେ ପାଣି ଆମର ଯେତିକି ରିକ୍ୱାରମେଣ୍ଟ, ଯେତିକି ଆମେ ଝୋଳ କରିବା ତରକାରୀକୁ, ସେଇ ହିସାବରେ ଦେଇକି ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏବେ ଫୁଟିଗଲାଣି। ଫୁଟିଲା ପରେ ସେଥିରେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ଟିକେ ଫୁଟିଗଲା ପରେ ଏବେ ଆମେ ଯେଉଁ ମାନେ ଭଜା ହେଇକି ରଖିଥିବା ସେଇ ଆଳୁର ପିସ୍, ଆଳୁ ଆଉ ବେସନର ପିସ୍, ତାକୁ ପକାଇଦେବା। ଦେଖନ୍ତୁ, ଆମର ଏବେ ସୁନ୍ଦର ଭାବରେ ପ୍ରିପେୟାର ହେଇଗଲା ଗୋଟେ ଆଳୁର ତରକାରୀ, ଆଳୁ ବେସନ ଯାହା ବି କହିବେ। ଆଉ ନିରାମିଷ ପାଇଁ ତ ସେଇଟା ମାଛ ତରକାରୀ କହିଲେ ଚଳିବ। ବହୁତ ହି ଟେଷ୍ଟି ଲାଗିବ। ଏମିତି ତ ମାନେ ଅଲଗା ବେସନକୁ ବି ଆମେ ଖଳି କରିକି କରିଥାଉ, କିନ୍ତୁ ଏଇଭଳିଆ କରିକି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ।